ନମସ୍କାର। ମାତୃଦିବସ ମଦର୍ସ ଡେ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରତିବର୍ଷ ଭାରତରେ ମେ ମାସର ଦ୍ୱିତୀୟ ରବିବାରରେ ମାତୃଦିବସ ପାଳନ କରାଯାଇ ଆସୁଅଛି। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ନିଜ ମାଆଙ୍କୁ ଆମେ ମନେ ପକାଇବା, ତାଙ୍କୁ ପ୍ରଶଂସା କରିବା, ତାଙ୍କର ଗୁଣଗାନ କରିବା। କିନ୍ତୁ ଆମେ ଯେଉଁ ମା ଶବ୍ଦଟି ଉଚ୍ଚାରଣ କରୁଛେ, ସେ ଅନେକ ତାକୁ ବୋଉ ବୋଲି କହନ୍ତି ଏବଂ ଅନେକ ତାକୁ ଆଧୁନିକତାର ପ୍ରଭାବରେ ମାମା ବୋଲି କହନ୍ତି, ମମି ବୋଲି କହନ୍ତି, ମମ୍ ବୋଲି କହନ୍ତି। କିନ୍ତୁ ଯିଏ ଯେଉଁ ନାମରେ ଡାକୁନା କାହିଁକି, ସେ ହେଉଛି ତାର ମା। ମା ନାମଟି ସବୁଠାରୁ ମଧୁର କାହିଁକି ନା, ଗୋଟେ ଛୋଟ କବିତା ପିଲାଦିନେ ଯେଉଁଟା ମୁଁ ପଢ଼ିଥିଲି ତାକୁ ମନେ ପକାଉଛି, ଯେ ମାଆଟି ମୋର, ମାଆଟି ମୋର କେଡ଼େ ନିଜର, ତାପରି ନାହିଁ କେହି, କୋଳଟି ତାର ସରଗ ମୋର ତାସରି କିଛି ନାହିଁ। ମାଆର କୋଳେ ଥିଲେ ନ ଡରେ ଶୀତ ବତାସି ବା, ଆସୁ ଆପଦ ପଡ଼ୁ ବିପଦ ମାଆଟି ମୋର ସାହା। ଖାଇନଥିଲେ ଖୁଆଇ ମୋତେ ଶୁଆଇ ଦିଏ କୋଳେ, ଆହା କି ମିଠା ତା ତୁଣ୍ଡ କଥା ମନେ ମୁଁ ସଦା ଭାଳେ। ରୋଗେ ମୁଁ ପଡ଼ି କାନ୍ଦିଲେ ଗଢ଼ି ଆଖିରେ ତାର ଲୁହ, ସକଳ କଥା ଲାଗଇ ପିତା ତାମନେ ଉଠେ କୁହ। ଆମରି ଅଳି ଅଝଟ କଳି ଶହେ ସେ ଦିନ ରାତି, ଆମରି ପାଇଁ କଷଣ ଭୋଗେ ପଥର କରି ଛାତି। ତା ସ୍ନେହ ଧନ ଅବୁଝା ଋଣ ନପାରେ ମୁହିଁ ଭୁଲି, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଏ ମୁଁ ବୋଳି। କି ସୁନ୍ଦର କବିତା! ଏଥିରେ ନିର୍ଭୀକ ଭାବରେ ଆମେ କହିପାରିବା ଯେ ଯେତେ ବିପଦ ଆସୁ ମା ଆମ ପାଖରେ ଅଛି, ଯେତେ ରୋଗ ବୈରାଗ୍ୟ ହେଉନା କାହିଁକି ମା ଆମ ପାଖରେ ଅଛି। ଖାଇନଥିଲେ ସେ ଆମକୁ ଖୁଆଇ ଦିଏ, ଏବଂ ଆମର ଯେତେ ଅଳି ଯେତେ ଅଝଟ କଳି ସବୁ ସେ ସମାଧାନ କରେ। ଆଉ ଯେତେବେଳେ ସେ ଆମକୁ ନେଇକରି ଦୁଃଖ ପାଏ, ସେତେବେଳେ ତା ଛାତିକି ସେ ପଥର କରିଦେଇଥାଏ। ତଥାପି ମା କଥା ଆମର ଯେତେବେଳେ ମନେ ପଡ଼େ, ସେତେବେଳେ ଆମେ ନିଶ୍ଚିତ ଭାବରେ କହିବା ଯେ ଆମେ ପିଲାମାନେ ତାର ସ୍ନେହାଧୀନ, ଏବଂ ତାର ପାଦଧୂଳି ଆମ ପାଇଁ ଚନ୍ଦନ ଭଳି। ବାସ୍ତବିକ ସେ ମାଆଟି କେତେ ନିଜର ଆମର, ତେଣୁ ସେଇ ମାଆମାନଙ୍କୁ ମନେ ପକାଇବା ପାଇଁ, ମାଆମାନଙ୍କର ସମ୍ମାନାର୍ଥେ ଆମେ ମାତୃଦିବସଟି ପାଳନ କରୁଅଛୁ। ବିଶ୍ୱାସ କରାଯାଏ ଯେ ଆଧୁନିକ ମାତୃଦିବସ ଉତ୍ସବ ପ୍ରଥମେ ଆମେରିକାରେ ଆରମ୍ଭ ହୋଇଥିଲା, ଯେତେବେଳେ ଆନ୍ନା ଜାର୍ଭିସ୍ ନାମକ ଜଣେ ମହିଳା ଏହି ଦିନଟି ପାଳନ କରିବାକୁ ଚାହୁଁଥିଲେ, କାରଣ ତାଙ୍କ ନିଜ ମା ଏପରି ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ଜାର୍ଭିସ୍ ଏହି ପଦକ୍ଷେପ ଗ୍ରହଣ କରିଥିଲେ, ଏବଂ ମୃତ୍ୟୁର ତିନି ବର୍ଷ ପରେ ସେ 1908 ତାଙ୍କ ମାଆଙ୍କ ସ୍ମରଣ ପାଇଁ ଏକ ସଭା ଆୟୋଜନ କରିଥିଲେ। ଏବଂ ପଶ୍ଚିମ ଜର୍ଜେନିଆର ସେଣ୍ଟୁଆନ୍ ମେଥୋଡ଼ିଷ୍ଟ ଚର୍ଚ୍ଚରେ ଏହା ପାଳନ କରାଯାଇଥିଲା, ଏବଂ କୁହାଯାଏ ସେ ନିଜେ ଏଥିରେ ଯୋଗ ଦେଇନଥିଲେ, କିନ୍ତୁ ସେହିଦିନର ମହତ୍ତ୍ୱକୁ ଦର୍ଶାଇବା ପାଇଁ ଉପସ୍ଥିତ ଲୋକଙ୍କୁ ଏକ ଟେଲିଗ୍ରାମ ମଧ୍ୟ ପଠାଇଥିଲେ। ତେଣୁ ଏହି ଦିନଟି ଯେତେବେଳେ ଆମେ ପାଳନ କରୁଛେ, ପ୍ରତ୍ୟେକ ବ୍ୟକ୍ତି ନିଜର ମାଆମାନଙ୍କ ପ୍ରତି ସେମାନଙ୍କର ପ୍ରେମ, ସମ୍ମାନ ଓ କୃତଜ୍ଞତା ପ୍ରକାଶ କରନ୍ତି। ଭାରତରେ 2022 8 May ଏବଂ 2023 14 May, 2024 12 May ଏହି ମାତୃଦିବସଟି ପାଳନ କରାଯାଉଛି। କାହିଁକି ଏହା ପ୍ରତିବର୍ଷ ଦ୍ୱିତୀୟ ରବିବାର ମେ ମାସରେ ଏହା ପାଳନ କରାଯାଏ। ବାସ୍ତବିକ ମାଆକୁ ଆମେ ବହୁତ ଭଲ ପାଏ, ତେଣୁ ମା ପରି କିଏ ହେବ, ସେ ନିଃସ୍ୱାର୍ଥପର, ସେ ପିଲାମାନଙ୍କୁ ଅତ୍ୟନ୍ତ ସ୍ନେହ କରେ, ଏବଂ ତାର ପ୍ରେମର ବାରିଧିରେ ଆମେ ଉବୁଟୁ ହୁଏ ବୁଡ଼ିଯାଉ, ଏବଂ ତାଙ୍କର ପରିବାର ପ୍ରତି ବଳିଦାନ ଅନେକ ଅଛି। ଖାଇବାଠାରୁ ଆମର ଆଚାର ବ୍ୟବହାର ସବୁ ଆମକୁ ମା ଶିଖାଏ, ତେଣୁ ମା ନିଶ୍ଚିତ ଭାବରେ ସ୍ୱର୍ଗଦାପି କରିଅଛି। ତେଣୁ ମାଆଙ୍କୁ ଆମେ ସ୍ନେହ କରୁ, ଭକ୍ତି କରୁ, ପ୍ରେମ କରୁ, ଏବଂ ମାଆକୁ ମଧ୍ୟ ଆମେ ସମ୍ମାନ ପ୍ରକାଶ କରୁ, ଏବଂ ମାଆ ପ୍ରତି
आमर अनेक कृतज्ञता मध्य आमे देखेइ थाउ किंतु जेतेबेले आमे माँ कथा मन को आसे सेतेबेले आम मनरे कोहजात हुए आम मनरे माँ पिला दिनर सबु प्रकार स्नेह श्रद्धा भल पाइबा सबु गुड़िक आम मनरे उंकी मारे सतरे माँ सबुठारु महान एवं माँ परी सतरे केही हेबे नाही तार कोलटा निश्चिंत भावरे स्वर्ग ठारु अत्यंत आनंददायक आउ ता हात आमको एते उपशम दिए जदि रोगरे पड़िथिबा सेजरे सोइथिबा माँ जेतेबेले आसी आम उपरे हात बुलेई दिए सेतेबेले तार आनंद कहिले न सरे वास्तविक आजिकाली दुनिया रे माँ को खोजिले आमे पाउने माँ स्नेह श्रद्धा को आमे केबे हेले हतादर करूने किंतु माँ बेले बेले अनेक पुओ मानंक द्वारा प्रतारित होइकिरि वृद्धाश्रम कालजापन करछन्ति सेमानंकर जीवन धारणर सबु गतिपथ बदली जाइछि एवं सेमाने कोनोस प्रकार स्नेह श्रद्धा एवं भल पाइबा पिलाटे ठारु पाउ नाहन्ति पिलाटी आज स्वार्थपर हो जाइछि पिलाटी जेतेले बड़ हो जाइछि तार छोट संसार रे से रही जाइछि सेतेबेले से ता माँ को केबे हेले मन करू तेणु यहीपरी परिस्थिति रे आमे जदि मातृदिवस पालन करिबा जो सेकेंड संडे मई मासर तेणु यही दिन रे जदि आम निज माँ आम पाखरे नाही से लोक देखाणिया मातृदिवस पालन करिबार कौन आवश्यकता अछि काहेकि माँ को जदि आम जराश्रम को पठाई देचे माँ रि सेवा शुश्रूषा आम कर पारने माँ दुख समय जदि पिलाटी ता पाखरे नाही तबे आम जीवन ने कौन करिपारिछे सेहीपरी दिन आसिबो जेतेबेले आमर पुओ झियो आमको मध्ये सेपरी जराश्रम छाड़ी देबे काहेकि ना गोटे माँ जे कि निज गर्भरु संतान जन्म करिथाए से होउची प्रकृत माँ किंतु एपरी माँ अछंती जो माने गर्भरु जन्म नकले मध्ये से माने कौन करथांती ना पोष्य पुत्र बा पोष्य कन्या ग्रहण करथांती से भी गोटे गोटे माँ एवं आहुरी अनेक माँ माने अछंती जो माने निश्चिंत भावरे पिलामानक प्रति सेमानंकर निस्वार्थपर सेवा एवं अनकंडिशनल लव जोटा के मैं कहचे से समस्त दियंती तांकर सैक्रिफाइस परिवार प्रति अनेक अछि एबे जराश्रम रे गोटे माँ को जेतेले पछरा गला जे तमरो धन संपत्ति अछि घरबाड़ी अछि जमबाड़ी अछि से कहले हाँ सबु अछि किंतु तमे घर कहीं फेरुन ना घरे मते सुख मिलुनि कि शांति मिलुनि काहेकि ना मोर पुओ बहु मते भल पाउनाहांती तेणु जो व्यक्ति जनक पचारुथिले से पचारले एवं पुणी बारंबार पचारिकी अनुरोध कले जे आईन अछि जो थरे कि तमे तमर संपत्ति को फेरी पाइब एवं भलरे चलिब किंतु से माँ जनक कौन उत्तर देले जानती से कहिले जे से जोठी थाउ जेपरी थाउ किंतु मु केबे हेले पुओ प्रति शत्रुता आचरण करना कहीं जोबले जन्म दे निश्चिंत भाव भावुची से ता जीवन रे सुखरे थाउ शांति थाउ ताकु सुख शांति भगवान दियंतु वाह कि चमत्कार कि हृदय स्पर्शी कथाटे सुखरे थाउ भलरे थाउ भगवान ताकु दीर्घायु करंतु यही जो कथा पदक से माटी कहिला एटा तार स्वतस्फूर्त भावना एटा तार स्नेहपूर्ण मनर भाव को से प्रकाश कला वास्तविक गोटे माँ गोटे छुआ को केते भल पाए ता केवल ये कथापदक आम जापर से हूँ स्वर्ग ठार बड़ रोगे पड़ा खाई ना सबुबले माँ कौन करे ना समस्त को साज्य एवं सहानुभूति करे यही अवसर में मातृदिवस अवसर में मुझे कह जे जो था ना कहीं टिके माँ को श्रद्धा कर टिके माँ को भक्ति कर टिके माँ कथा पचारिक बुझ माँ केमिति अच्छी दुखरे अच्छी ना सुखरे अच्छी किंतु बयस हो गला बयस समय रे से कौन प्रकार कार्य करना शारीरिक अक्षमता अच्छी किसी कर चेष्टा कले से करें तेणु यही अवसर में से निश्चिंत भाव खोजे टिके पुओं स्नेह श्रद्धा आउ भल पाइबा से नहींक्री से बचे
ଏବଂ ସେଇଆକୁ ନେଇକରି ମଧ୍ୟ ସେ ମରିବ। ତେଣୁ ଆଜିର ଦିନରେ ଯେଉଁମାନେ ମାଆ ମାନଙ୍କୁ ହତାଦର କରୁଛନ୍ତି, ମାଆ ମାନଙ୍କୁ ପଚାରୁନାହାନ୍ତି, ସେମାନେ ନିଜେ ନିଜକୁ ପଚାରି ବୁଝନ୍ତୁ, ମୁଁ ଯେତେବେଳେ ବୃଦ୍ଧ ହେବି ବା ବୃଦ୍ଧା ହେବି ମୋର ଅବସ୍ଥା କ'ଣ ହେବ। ମାତୃଦିବସ ଅବସରରେ ମୋର ମାଆ କଥା ଅନେକ ମନେ ପଡ଼େ। ମୋ ମାଆଟି ପିଲାଦିନରୁ ଚାଲିଯାଇଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ମୁଁ ଅନ୍ୟର ଯେକୌଣସି ଗୋଟିଏ ପରିସ୍ଥିତିରେ ମାଆର ସ୍ନେହ ଶ୍ରଦ୍ଧା ଅନ୍ୟମାନଙ୍କୁ ଦେଉଥିବାର ଦେଖେ, ମୋ ମନରେ କୋହ ଆସେ। ମୋ ମାଆଟି ଥିଲେ ମଧ୍ୟ ମୋତେ ଏବେ ବି ସୁଦ୍ଧା ତା କୋଳକୁ ଟାଣି ନେଉଥାନ୍ତା, ମୋତେ ଜାବୁଡ଼ି ଧରୁଥାନ୍ତା, ସୁଖ ଦୁଃଖ ପଚାରୁଥାନ୍ତା, ମୁଣ୍ଡକୁ ଆଉଁସି ଦେଉଥାନ୍ତା, ଆଉ କହୁଥାନ୍ତା, ପୁଅ ତୁ ଭଲରେ ଥା, ସୁଖରେ ଥା, ଆଉ ଶାନ୍ତିରେ ଥା। ଆଉ ମୁଁ ବି ମୋ ମାଆକୁ ମୋ ପାଖରେ ରଖିକରି ତା'ର ସ୍ନେହ ଶ୍ରଦ୍ଧା ଏବଂ ତା'ର ଭଲ ପାଇବାକୁ ନେଇକରି ତା'ର ଯଦି ସେବା କରୁଥାନ୍ତି, ତେଣୁ ସେ ସେବାଟା ମୋର କିଛି ନୁହଁ ଏବଂ ପରମ କର୍ତ୍ତବ୍ୟ ବୋଲି ମୁଁ ଭାବୁଥାନ୍ତି। ବାସ୍ତବିକ ମାଆ ଠାରୁ କେହି ବଡ଼ ନୁହଁ, ମାଆ ଠାରୁ କେହି କେବେ କିଛି ଆଶା କରେନି, କିନ୍ତୁ ମାଆ ସବୁଠାରେ ଆଶା କରେ ଯେ ମୋ ପୁଅ କେମିତି ଭଲ ମଣିଷ ହେଉ, ଭଲ ପିଲା ହେଉ। ସେ କେବେ ଇଚ୍ଛା କରେ ନା ତା ଆଖି ଆଗରେ ବାପ ପୁଅ ଭିତରେ ଝଗଡ଼ା ହେଉ, ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଉ ଏବଂ ଘର ଦ୍ୱିଭାଗ ହୋଇଯାଉ ଏବଂ ସମସ୍ତେ ମାଆକୁ କିଛି ଦିନ ସାଇ ରଖିବେ, ତାପରେ ବାପାକୁ ବି କିଛି ଦିନ ରଖିବେ। କିନ୍ତୁ ବୃଦ୍ଧ ଅବସ୍ଥା ସମୟରେ ମାଆ ବାପା ଯଦି ଏକାଠି ରୁହନ୍ତି, ସେମାନେ କଥାପଦେ ହେଲେ ସେମାନେ ଆଉ କିଛି ଦିନ ବଞ୍ଚିଯାଆନ୍ତି। ତାକୁ କିନ୍ତୁ ଏ ନିଷ୍ଠୁର ପୁଅ ଅଲଗା କରିଦିଏ। ଅଲଗା କରିଦେଇ ସାରିଲା ପରେ ସେମାନଙ୍କ ଭିତରେ ଯେଉଁ କୋହଭାବ ଜାଗ୍ରତ ହୁଏ ତାକୁ କେହି ଅନୁଭବ କରିପାରିବେ ନାହିଁ। ସେ ଏକ ଅଭିଶାପ ମାଧ୍ୟମରେ ପିଲାମାନଙ୍କ ଉପରେ ପଡ଼େ, କିନ୍ତୁ ମାଆ କେବେ ଅଭିଶାପ ଦିଏନି। କିନ୍ତୁ ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି ଏବଂ ସବୁ ବୁଝୁଛନ୍ତି। ତେଣୁ ମୋର ଆଶା ଓ ବିଶ୍ୱାସ, ମାଆକୁ ସ୍ନେହ କରିବା, ମାଆର ସେବା କରିବା, ମାଆର ଯତ୍ନ ନେବା, ମାଆ ସାଙ୍ଗରେ ବସି ଦ୍ୱିପଦ କଥା ହେବା, ତାଠାରୁ ବଢ଼ି ସୁଖକର ଜୀବନର ଅନୁଭୂତି ପ୍ରାୟ କିଛି ନଥାଏ। ନମସ୍କାର।